ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଦଶହରାରେ ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଚାରୋଟି ଫିଲ୍ମ। ସେମାନଙ୍କ ମଧ୍ୟରେ ଅନୁଭବ ମହାନ୍ତିଙ୍କ ଫିଲ୍ମ କର୍ମ, ଯାହାକି ଆକ୍ସନ୍ ମୁଭି ଉପରେ ପର୍ଯ୍ୟବସିତ। ସେକେଣ୍ଡ ସିନେମା ହେଉଛି ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କ ଚଳଚ୍ଚିତ୍ର ପର୍ବ, ଯାହାକି ଓଡ଼ିଶା ଆନ୍ଧ୍ର ସୀମା ବିବାଦରେ ଚଳଚ୍ଚିତ୍ର ପର୍ବ ରିଲିଜ୍ ହେବାକୁ ଯାଉଛି ଦଶହରାରେ। ସେମାନଙ୍କ ମଧ୍ୟରୁ ସନକ ବାବୁସାନ ମହାନ୍ତିଙ୍କ ଚଳଚ୍ଚିତ୍ର, ଯାହାକି ପାୱାର 200 କୋଟି ସିନେମା 200 କୋଟିର ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା। ସେମାନଙ୍କ ମଧ୍ୟରୁ ଭିଲିଆନ୍, ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କ ଚଳଚ୍ଚିତ୍ର, ଯାହାକି ଦଶହରା ରିଲିଜ୍ ହେବ। ଏହି ଚାରୋଟି ଫିଲ୍ମ ଚାରିଟି ଷ୍ଟାରଙ୍କ ମଧ୍ୟରେ ଫାଇଟ୍ ହେବ ଆଉ ଦଶହରାରେ ଯାହାକି ବକ୍ସ ଅଫିସ୍ ପରେ କେତେ କଲେକ୍ସନ୍ କରୁଛି ଆଗକୁ ଦେଖାଯିବ, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଖୁସି ଖବର।